ଆପଣଙ୍କ ହିସାବରେ ଶାଶୁ କାହାକୁ କୁହନ୍ତି? ଶାଶୁ ହେଲା ସେଇ ଜନ୍ତୁ ଝିଅ ଯଦି ଆସି ବାପା ଘରେ ମାସରେ 15 ଦିନ ରହିବ ତାହେଲେ ଠିକ ଅଛି। ସେଠି ବୋହୁ ବର୍ଷକରେ ଥରେ ଯଦି ପଳେଇ ଯିବ ମା ଘରକୁ ସାଙ୍ଗେ ସାଙ୍ଗେ ଯାଇକି ପଡୋଶୀ ଘରେ ଆଲୋଚନା ହେଇଯିବ କନ୍ୟା ବହୁ କାମ କରୁନି ମା ଘରକୁ ବାରବାର ପଳଉଛି। ଶାଶୁ ଶାଶୁ ହେଲା ଗୋଟେ ସେଇ ପ୍ରାଣୀ କହିବ ମୋ ପୁଅକୁ ମୁଁ ବହୁତ ଲାଡ ପ୍ୟାରରେ ପାଳିଯିବ ଯେମିତି କି ଆମ ମା ମାନେ ଆମକୁ ଫ୍ଲିପକାର୍ଟ ରୁ ଅର୍ଡର କରନ୍ତି। ଶାଶୁ ଶାଶୁ ହେଲା ଗୋଟେ ଜନ୍ତୁ ଯେ କି ମାନେ ଯଦି ଜୋଇଁ ଯଦି ଝିଅକୁ ବୁଲେଇ ନେଇ ଗଲା ଲଣ୍ଡନ ନେଇ ଗଲା କଣ ନା ଜୋଇଁ ଆମକୁ ପୁରା ରାମଚନ୍ଦ୍ର ମିଳୁଛି। ସେଠି ପୁଅ ଯଦି ବୋହୂକୁ ଗୋଟେ ଦିନ ପାଖ ମାର୍କେଟ ବୁଲେଇକି ନେଇ ଗଲା କଣ ନା ବୋହୂ ପୁଅ ଉପରେ ଗୁଣି କରିଦଉଛି। ଆମେ ମାନେ କଣ ଗୁଣି କରିକି ଘରେ ବସିଛୁ ନା କଣ? ଶାଶୁ ଶାଶୁ ହେଲା ସେଇ ରାକ୍ଷସ ବୁଢୀ ପୁଅ ବୋହୂ ପୁଅକୁ ଶିଖେଇ ଦେଲା ଏ 35 ବର୍ଷର ବୁଢାକୁ ମୁଁ ଶିଖେଇ ଦେବି କଣ ନା ଶିଖେଇ ଦେଲା ଛୁଆ ହେଇଛି କଣ ଛୁଆ ହେଇଛି ଯେ ଆକୁ ମୁଁ ଶିଖେଇ ଦେବି। 35 ବର୍ଷର ଆସିକି ବୁଢା ହେଲାଣି ଆକୁ ମୁଁ ଶିଖେଇ ଦେବି। ଏଥିରେ ମୋ ବୁଢା ମତେ କହିବ କଣ ନା ମୋ ମାକୁ ତମେ ମା ଭଳିଆ ମାନିବ ମା